ଚାଲିଛି ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଓଡ଼ିଶାରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ପୁରା ଦେଶରେ ମଧ୍ୟ ହେଉଛି ଅନ୍ତିମ ପର୍ଯ୍ୟାୟ ଲୋକସଭା ଆସନ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ବିଭିନ୍ନ ମତଦାନ କେନ୍ଦ୍ରରେ ମଧ୍ୟ ଆମେ ସକାଳୁ ଦେଖିସାରିଲେଣି ଭିଡ଼। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ଆଜି 2024 ଲୋକସଭା ନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ। ଦେଶର 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନରେ ମତଦାନ ହେଉଛି। ବହୁ ସଂଖ୍ୟାରେ ମତଦାନ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଶା କରିଛନ୍ତି କି ଯୁବ ମହିଳା ମତଦାତା ରେକର୍ଡ ସଂଖ୍ୟାରେ ମତଦାନ କରିବେ ଏବଂ ଗଣତନ୍ତ୍ରକୁ ଆହୁରି ଉଜ୍ଜଳ ଏବଂ ସହଭାଗୀ ବନାଇବା ପାଇଁ ମଧ୍ୟ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରି ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଆମେ ଦେଖିଆସୁଛେ, ଅନେକ ନିର୍ବାଚନ ଆମେ ଦେଖିଆସୁଛେ, କିନ୍ତୁ 2024 ନିର୍ବାଚନ ଅନେକ ମାନେ ଚର୍ଚ୍ଚାରେ ରହିଛି। ପ୍ରଥମରୁ ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ ହେଉ କି ସେ ଭୋଟିଂ ପ୍ରକ୍ରିୟା ହେଉ କି ଯଦି ଆମେ କହିବା ନିର୍ବାଚନ କମିଶନଙ୍କର ଅନେକ କାର୍ଯ୍ୟକ୍ରମ ହେଉ ବା ପଦକ୍ଷେପ ହେଉ, ଅନେକ ଚର୍ଚ୍ଚାରେ ରହିଛି। ତ ମୋଟ ଉପରେ ଯଦି ଆମେ କହିବା କି ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ତେଣୁ ଶେଷ ପର୍ଯ୍ୟାୟ ଏ ନିର୍ବାଚନରେ ମତଦାତାମାନେ ଅନେକ ହେଭିୱେଟଙ୍କର ଭାଗ୍ୟକୁ ଆଜି ଇଭିଏମ୍ରେ ସିଲ୍ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।